ଚାଲୁନାହାନ୍ତି ଟିକେ, ବଢ଼ିଆ ଜାଗା ନେଇକି ଯିବି। ସେଠି ପୁରା ଫଟୋ ଫଟୋ କାଢ଼ିବେ ଆଉ ଫିଲ୍ସ ଫିଲ୍ସ ସବୁ କରିବେ, ଆରେ ମଜା ଆସିଯିବ ବା। ସେ ପାଣି ପାଇପ୍ ଠିକ ଅଛି, ସେଟା ତ କିଛି କାମରେ ନାଗୁନି, ଆମେ ଫଟୋ କାଢ଼ିବା କ'ଣ ଅସୁବିଧା ଅଛି? ଆଉ କେତେ ଲୋକ ଯଦି ସିନେମା କାଢୁଛନ୍ତି ସେଠି ଫାଇଟିଂ ସିନ୍ ବି ଯାଇ କରିବେ, ବଢ଼ିଆ ଦେଖାଯିବ, ବ୍ୟାକଗ୍ରାଉଣ୍ଡ ଭଲ ଆସିବ। କାହା କାମରେ ଯଦି ନ ଲାଗୁଛି ଆଉ କାହା କାମରେ ନାଗୁ? ଆଜ୍ଞା, ଯୋଉ 600 କୋଟି, ହଁ ହଁ, ଯୋଉ 600 କୋଟି ଟଙ୍କାର ସେ ଯୋଉ ପାଇପ୍ କିଣିକି ସେଠି ପକେଇ ଦେଇଛ, ବହୁ ଡାଡି ହଜାର ସମ୍ପତ୍ତି ସେଇଟା ଆମର ସମ୍ପତ୍ତିଟି। ଆଜ୍ଞା, 600 କୋଟି ଟଙ୍କାର ସେଇଟା ଗୋଟେ ଧାର୍ଯ୍ୟ କରାହେଲା ଯେ ସେପଟେ 600 କୋଟି ଟଙ୍କା ଖର୍ଚ୍ଚ ହେଇକି ସେଥିରୁ ମହାନଦୀରୁ ପାଣି ପାଇପ୍ ଯୋଗେ ସମସ୍ତଙ୍କ ପାଖକୁ ସଂଯୋଗ ହବ। ମୂଳରୁ ବାପ ନାହିଁ, ପୁଅ ନା ଗୋପାଳିଆ। ଆରେ ଭାଇ, ଯୋଉଠୁ ପାଣି ବାହାରିବ ମାନେ ସେଟା କ'ଣ କହୁଛନ୍ତି, ଇଣ୍ଟେକ୍ୱେଲ, ସେଇଟାକୁ ଆଗ ରିସର୍ଚ୍ଚ କରିଲେନି, କିନ୍ତୁ 600 କୋଟି ଟଙ୍କା ସାଙ୍କ୍ସନ୍ କରିକି ହାଇଦ୍ରାବାଦର ଗୋଟେ କମ୍ପାନୀକୁ ଦେଇଦେଇଛନ୍ତି। ଆରେ ଭାଇ, ମୋତେ ଟିକେ କହିଲ, ଏର ଯୋଉ ପାଣି ପାଇପ୍ର ଯୋଉ ପାଲାଟା, ସେଇଟା ପାଣି ପିଇବାକୁ ଲୋକମାନଙ୍କୁ ଦେବାକୁ ନା ସେ ହାଇଦ୍ରାବାଦର କମ୍ପାନୀକୁ ପୋଷିବାକୁ? ବା ଆଉ ଯଦି ତମେ କହିବ କାଣା ଆମେ ତାଙ୍କୁ ପୋଷିବୁ, ଆମେ ତମ ପାଇଁ କରୁଛୁ। ଭାଇ, ଯଦି ଆମ ପାଇଁ କରୁଛ, ମୂଳରୁ ତ ଯୋଉଥିରୁ ପାଣି ବାହାରିବ ସେ ମୂଳଟାକୁ ଦେଖିନା ଆଜି ପର୍ଯ୍ୟନ୍ତ, ମହାନଦୀରୁ ଦେଖିପାରୁନ ଇଣ୍ଟେକ୍ୱେଲ୍ଟା କୋଉଠି ଅଛି ଯୋଉଠି ପାଣି ସଂଯୋଗ କରିବ, ଆଉ କ'ଣ ତମ ବାରିଆଡୁ ପାଣି ଆଣିକି ଆମକୁ ଦେବ? ଭଲ ପାଲା ଚଲେଇ ଯିବା ତମେ, ହେଇଟି ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ସରକାର ମେଗା ପ୍ରକଳ୍ପ କରିବା ପାଇଁ 100 କୋଟି ଟଙ୍କାର ବରାଦ କରିଛନ୍ତି, ବାହାର ଠିକାଦାର ମାନଙ୍କୁ ସେ ଟେଣ୍ଡର ଦେଇଛନ୍ତି। ବାସ୍ତବରେ ଲୋକଙ୍କ ପାଖରେ ଯେଉଁ ପାଣି ପହଞ୍ଚିବା କଥା ସେଇଟା ବର୍ତ୍ତମାନ ପହଞ୍ଚି ପାରୁନାହିଁ। ଯେଉଁ ଛୋଟିଆ ଇରିଗେସନ୍ ହଉ, ଲିଫ୍ଟ ଇରିଗେସନ୍ କି କେଉଁ ନଦୀରୁ ପାଣି ଦେବାକୁ, ସେ ଯେଉଁ ବ୍ୟବସ୍ଥା ଗୁଡ଼ାକ ସରକାର ଠିକ୍ରେ କରୁନାହାନ୍ତି, ଲୋକ ଏବେ ପାଣି ପାଇଁ ଡହକ ବିକଳ ହେଉଛନ୍ତି। ଆଜ୍ଞା, ନୟାଗଡ଼ ଜିଲ୍ଲା 5ଟା ବ୍ଲକ୍ର 100ଟା ପଞ୍ଚାୟତକୁ ଏ ମେଗା ପାନୀୟ ଜଳ ପ୍ରକଳ୍ପ ହବା ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆହୁରି ଗୋଟେ କଥା ହେଉଛି, ଡିସେମ୍ବର ସୁଦ୍ଧା ସେ ପାଣି କାମ ସରିଯିବା କଥା, ମୂଳରୁ ସେ ମୂଳ ହିଁ ପାଉନାହାନ୍ତି, ଆଉ କୂଳ ଦେବେ କ'ଣ? କି ଅବସ୍ଥା, କେତେ ପାଇପ୍ ଗଦେଇଛନ୍ତି ଦେଖନ୍ତୁ। ସମୁଦ୍ରରେ ବହୁତ ପାଣି ହେଲେ ସେ କା ଶୋଷ ମାରିପାରେନି, ଏ ପାଇପ୍ ପ୍ରବଳ, ପାଣି ନାହିଁ, ପାଣି ଜାଗା ଦୁର୍ବଳ। ହେଇଡି ଜଣେ ନାନୀ କ'ଣ କହିଲେଣି ଶୁଣନ୍ତୁ, ଯଦି ପ୍ରୋଜେକ୍ଟର ଜଳ ନାହିଁ ତାହେଲେ ପ୍ରୋଜେକ୍ଟ କାହିଁକି ମିଛରେ କରୁଛନ୍ତି, କୋଟି କୋଟି ଟଙ୍କା କାହିଁକି ପ୍ରୋଜେକ୍ଟରେ ସାରୁଛନ୍ତି? ପ୍ରୋଜେକ୍ଟ ଜଳ ଅଛି, ଟଙ୍କା କେବଳ ସରକାର ବାହା ବାହା ନେବା ପାଇଁ କି ପ୍ରୋଜେକ୍ଟ ଘୋଷଣା କରୁଛନ୍ତି, କମ୍ପାନୀ କି ପୋଷିବା ପାଇଁ କା? ଠିକ୍ ବା, ମୁଁ କିଏ ମନା କରୁଛି, ମୁଁ ଆଉ ତମେ ଏକା ଯାହା କହୁଛ ସମାନେ ପୁରା ସେଇଥିରେ ମୋର ମାରିଦେଉଛି। ଇଏ କମ୍ପାନୀକି ପୋଷିବେ, ସେଥିରୁ ପରସେଣ୍ଟେଜ୍ ଖାଇବେ, ତମେ ମର ସର ପୁଣି ସେ ବାଲିରେ ପୋତି ହେଇଯାଅ, ପାଣି ପାଇପ୍ ସେଇ ଯେଉଁ ପାଇପ୍ ଗୁଡ଼ା ଅଛି ସେଇଠି ସିନେମା ଲୋକମାନେ ଆସି ସିନେମା କାଢ଼ନ୍ତୁ, କିଛି ଅସୁବିଧା ନାହିଁ। ଓହୋରେ ବାବା, ଆଟଲିଷ୍ଟ ଲୋକମାନଙ୍କୁ ପାଣି ଟିକେ ତ ପିଇବାକୁ ଦିଅ, ଯାହା ତ ଅବସ୍ଥା କରୁଛ କରୁଛ, ଏ ପାଣିରେ ପୁଣି କୋଟି କୋଟି ଟଙ୍କା, 600 କୋଟି ଯଦି ଗଣିବ ବି 600 ଦିନ ପଳେଇବ, ତାହିଁରେ ସେ ପଇସାକୁ ବି ନଷ୍ଟ କରିକି ପକେଇଛନ୍ତି। ହେଇ ଏ ଭାଇନା କ'ଣ କହିଲେଣି ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ମେଗା
प्रोजेक्टटी कराऊँगी से इनटेक वेल बा तार जो सोर्स जो से पा महानदी आसव से जगह को एपर्तंत चिह्नट न करी पाइप गुड़ी को केवल से एकत्रित कर कंट्राक्टर को पोषा कथा एम भावुनि सरकार कौन से आंतरिकता अच्छी आए योजना सफल हे रातरे शोक स्वप्न देखुवे मेगा प्रकल्प जल योजना करदे मालटा पकेट को एति पलि आस सका जग्रत हो पूरा सैन वाइन कर छःश कोटी आसु आम चार दुईश कोटी खंडे आसु पूरा बस खाइबु तापर लोक को पा मिले के मिले के मूल रू कु मिलूनी मूल तो मिलूनी डाल आस हाउ देखा जाउ ए 600 कोटी केबे कार्यकारी होछ ना ए पाइप पड़ी पड़ी जदी से छोटो पाइप ही था ना नोक घर को टाणी नै कि निजो पाइप नगे दे तांदे ए बड़ो पाइप जहां नै पर ना ते पड़ी छी देखा जाउ केबे कार्यकारी होछ ए 600 कोटी रो योजना 600 कोटी रो योजना कथा नै एटलीस्ट कुओटा मिल जाउ मने तो संजोग होबो जदी इमिति किछि कथा छै आपण मानक पाखरे तो पक्का मते वीडियो करिक पठन तो मु समस्त क सामना खणिया को चेष्टा करबी आपण मानक वीडियो पठेबा को पड़ियो मोर व्हाट्सएप नंबर को मोर व्हाट्सएप नंबर हो 8093954141 से पर्यंत निजे हसंतु अन्य को हसंतु समस्त हसर कारण बनंतु हसले जमा भी टैक्स पड़नी।